ଜଗନ୍ନାଥ ସାଙ୍ଗମାନେ, ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ମର୍ଣ୍ଣିଂରେ ଉଠି ଛାତକୁ ଗଲାବେଳକୁ ଏମିତିକା ପିଲାମାନଙ୍କୁ ଦେଖିଲେ ମୋ ପିଲାଦିନ କଥା ମନେ ପଡ଼ିଗଲା। ତାପରେ ମନେ ପଡ଼ିଲା, ଆମର ବି ଅର୍ଗାନାଇଜେସନରେ ଆମର ପତାକା ଉତ୍ତୋଳନ କରାଯିବ। ତେଣୁ ମୁଁ ଚାଲିଲି ମୋର ମୁର୍ଜ। ମୁର୍ଜ ଆକ୍ଚୁଆଲି ମୋତେ ଭଲସେ ଏତେ ପକାଇ ଆସେନି, ବଟ୍ ମୁଁ ଏଥିପାଇଁ ଟ୍ରାଏ କଲି, କାହିଁକିନା ପିଲା ସବୁ ଡ୍ୟୁଟିରେ ଥିଲେ, କେହି ଫାଙ୍କା ବି ନଥିଲେ। ତାପରେ ଆମର ମେନ୍ କଥା ମୁର୍ଜ ପକାଇବାର ନଥିଲା, ମେନ୍ କଥା ଆମେ ସ୍ୱାଧୀନତା ଦିବସ ପାଳନ କରିବାର ଥିଲା। ଯେହେତୁ ତଳଟା ଟିକେ ବର୍ଷା ପାଇଁ ଓଦା ହେଇଯାଇଥିଲା, ତ କଭର୍ ଅପ୍ କରିବା ପାଇଁ କିଛି ଗୋଟେ ଚାଲିଥିଲା। ବଟ୍ ଫାଇନାଲି ମୁଁ ଗୋଟେ ଜିନିଷ ଲେଖିବାକୁ ଚାହୁଁଥିଲି, ଯେଉଁଟାକି ହେଇପାରିଲାନି। ଦେନ୍ ତାକୁ ମୁଁ ଆଉ ଥରେ ରିଭ୍ୟୁ କଲାବେଳକୁ ଆମର ଗୋଟେ ପିଲା ଥିଲା, ସେ କହିଲା, "ଦିଦି, ଉଠ, ତମେ ଏଇଟା କରନି, ମୁଁ ଏଇଟାକୁ ଲେଖିଦେବି।" ବାସ୍, ସିଏ ଚାଲିଗଲା ମୋଠୁ ରଙ୍ଗୋଲି ନେଇକି, ରଙ୍ଗୋଲି ନେଇକି ବସିଗଲା। ଆଉ ଥରେ ତାକୁ ଆଉ ଥରେ ଭଲସେ ଲେଖିଲା। ତ ଏଇପଟରେ ଲେଖାଲେଖି କାର୍ଯ୍ୟକ୍ରମ ଭିତରେ ଆମର ଫୁଲ ପାଇଁ କିଛି ଟିକେ ବନ୍ଦୋବସ୍ତ କରିବାର ଥିଲା। ତେଣୁ ମୁଁ ପିଲାମାନଙ୍କୁ କହିଲା ବେଳକୁ ଫୁଲ ଆଣିବାକୁ ପିଲାମାନେ ତାଙ୍କର ଚଲେଇଥିଲେ। ଆକ୍ଚୁଆଲି ଏଠି ପତାକା ଭିତରେ ଫୁଲ ବାନ୍ଧିକି ମାନେ ରଖିବାର ବ୍ୟବସ୍ଥା କରୁଥିଲେ। ତେଣୁ ମୁଁ ତାଙ୍କୁ ଡିଷ୍ଟର୍ବ ତ ଜମାରୁ କଲିନି। ଏଇ ଭିତରେ ଆମର ଭିଡ଼ିଓ ଭିତରେ ଜଣେ ପଶିଗଲା ଏବଂ ସେ ସେଲ୍ଫି ନେବାରେ ବ୍ୟସ୍ତ ଥିଲା। ତେଣୁ ଏପଟେ ତ ରଙ୍ଗୋଲି ଅଲମୋଷ୍ଟ ବନଉଥିଲା, ମୁଁ ବ୍ୟସ୍ତ ଥିଲି। ତେଣୁ ମୁଁ ଗୋଟେ ଛୋଟ ଝିଅକୁ ସେ କାମଟା ଦେଲି। ଗେଲୁନୁ ବର୍ତ୍ତମାନ ଫୁଲ ତୋଳିବାରେ ବ୍ୟସ୍ତ ଅଛି। ଗେଲୁନୁ, ହାଇ କରିଦେଲୁ। ଦେନ୍ ଆମେ ହଁ, ତୋଳି, ଆସିଲୁ ତୋଳି, ପୁଣି ଜଲ୍ଦି ତୋଳ। ଆଉଥରେ ସେମାନେ ଏଠାରେ ମଜାମସ୍ତି କରୁଥିଲେ। ତାପରେ ଆମର ପିଲାମାନେ ସବୁ ଛାତକୁ ଅଲମୋଷ୍ଟ ପଳେଇ ଆସିଲେଣି। ଏବେ ପଳେଇ ଆସିଲା ପରେ ଆମର ଫାଇନାଲି ପାଳନ ହେବ ସ୍ୱାଧୀନତା ଦିବସ। ତେଣୁ ଆମର ଏଠି ଚାଲିଥିଲା ପ୍ରିପାରେସନ୍। ସାର୍ ଆସିକି ପହଞ୍ଚିଗଲେଣି। ତାପରେ ସାର୍ କରିବେ ଆମର ପତାକା ଉତ୍ତୋଳନ। ତେଣୁ ଆମେ ସବୁ ପ୍ରିପେୟାର ହେଇକି ଠିଆ ହେଇଗଲୁଣି। ଯାହାକୁ ଦେଖିବ ଦେଖ, ଗେଲୁନକୁ ଦେଖ। ଏ କଥା ଶୁଣି ମୋତେ ହସ ବି ଲାଗୁଥିଲା। ବର୍ତ୍ତମାନ ଆମର ସାର୍ କଲେ ପତାକା ଉତ୍ତୋଳନ। ୱାନ୍ସ ଏଗେନ୍ ସମସ୍ତଙ୍କୁ ଆଉ ଥରେ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଅତି ଆନନ୍ଦର ସହ ଏଇଟା ପାଳନ କଲୁ ଏବଂ ତାପରେ ଟିକେ ଭାରତ ମାତାଙ୍କର ଜନଗଣ ମନ ଅଧି ଗାୟନ କରି ଘରକୁ ଫେରିଲୁ। ନେକ୍ସଟ ତାପରେ କ'ଣ ହେଲା, କହିବି ନେକ୍ସଟ ସର୍ଟ ଭ୍ଲଗ୍ରେ। Thank you so much.